ହାଲୋ ସାଙ୍ଗମାନେ ଜାଣିଛନ୍ତି ତ କାର୍ତ୍ତିକ ମାସ ଚାଲିଛି। ଏଇଟା ହେଉଛି ପୁଣ୍ୟର ମାସ। ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷାରେ ଗାଁ ମନ୍ଦିରରେ ଆଜି ଠାକୁରଙ୍କୁ ନେଇକି ଗାଁ ପରିକ୍ରମଣ କରାହେବ। ତ ସନ୍ଧ୍ୟାବେଳେ ପରିକ୍ରମଣ ହେବ। ଏବେ ଯାଇକି ଠାକୁରଙ୍କ ବିମାନ ସଜେଇଦେବା। ତ ଯିବା ଗାଧେଇ ପାଧେଇକି ଠାକୁରଙ୍କ ପାଖକୁ ଯାଇକି ସେଠି ବିମାନଟାକୁ ବାହାର କରିକି ବିମାନ ସଜା ହେବ। ତ ଫୁଲରେ ସଜେଇ ଦେଇକି ସନ୍ଧ୍ୟାବେଳେ ଠାକୁରଙ୍କୁ ନେଇକି ବୁଲେଇକି ଅଣାହେବ ଗାଁ। ଆଉ ଗାଧୁଆ ପାଧୁଆ ସରିଗଲା। ତ ଏବେ ଯାଇକି ଖାଇଦେବା। ଖାଇ ଦେଇକି ପୁଣି ମନ୍ଦିର ପାଖକୁ ଯିବା। ତ ଆଜି ଘରେ ହେଇଛି ପ୍ରସାଦୀ। ତ ପ୍ରସାଦୀ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପ୍ରସାଦୀ କେଉଁଟାକୁ କୁହନ୍ତି? ପ୍ରସାଦୀ କରାହେଇଛି। ପୁରୀ ଯାଇଥିଲେ, ପୁରୀରୁ ଅଣାହେଇଥିଲା ଭୋଗ। ତ ପ୍ରସାଦରେ ଭୋଗଟି ପାଇଯିବା। ଏଇଟା ହେଉଛି ବିମାନ। ଏଇଠୁ ନେଇକି ବାହାରକୁ ନେଇଯିବାଟା ଫାଷ୍ଟ। ହଁ, ଏଇଟା କ'ଣ ଆକ୍ଚୁଆଲି ସ୍ପ୍ରେ କରିବାର ଥିଲା। ହଁ, ସ୍ପ୍ରେ ହେଇଥିଲା ଆଗରୁ। ହଁ, ଯୋଉଦିନ ହେଇଗଲାଣି ନା ସେ 3-4 ବର୍ଷ ହେଇଯିବ। ପ୍ରତିଷ୍ଠା ଦିବସ ତାପରେ ଆଗରୁ ଆମେ ତେଲ ମାରୁଥିଲେ, ତାପରେ ତେଲ ମରା ହଉନି ଆଉ। ତେଲ କେବେଠୁ ମରା ହଉନି? କୋଉ ବର୍ଷଠୁ? 3 ବର୍ଷ ହେଲାଣି ତେଲ ମରା ହଉନି। କାଠ ଦେଖାଗଲାଣି, କାଠର ଦୁର୍ବଳ ହେଇଯିବ। କାଠ ଦୁର୍ବଳ ହେଇଯିବ। ଲୁହା ନୁହେଁ, ଇଏ ଲୁହା ବାଡିଆ ହେଇଛି, ଏମାନେ ଭାଙ୍ଗିଯିବ ଆଗ। ସେ କଣ୍ଟାରା ନା, ଏରା ରଷ୍ଟ ହେଇଯିବ। ହଁ, ରଖାଯିବ। ତେଣୁ ଗୋଟେ ଅଛି ତାର ରଙ୍ଗ, ସେଟା ମାରିଦିଆ ଗଲେ କେତେ ବର୍ଷ ଚାଲିଯିବ। ପୁଣି ଖାଲି ପୋଛି ଦେଲେ ହବ ନା, ଏଟା କହିବାକୁ ପଡିବ। କହିଥିଲେ ପାଣିରେ ଧୁଆ ହବ, ଖାଲି ପୋଛା ହବ। ଯୋଉ ନାଇଁ ପଲିସଟା ଯୋଉଟା କହୁଛ, ନା ଆହୁରି ବଢିଆ ରଙ୍ଗ ତାଠୁ। ସରିଗଲାଣି ମାଳ ଲଗେଇବା, ସରିଗଲାଣି। ଆଉ କମ୍ ଅଛି। ବଢ଼ିଆ ହେଇଛି। ଆଉ ଚାନ୍ଦୁଆ ଏଇ ଯୋଉ ଇଏ କପଡ଼ାରେ ଲଗେଇବା କି? ଆଉ ଘରେ ଲଗେଇବାନି ତ? ହଁ, ଖାଲି ଭିତରେ ଦେଇଦେବା ଆଉ। ଏକଡେ ସାଇଡ଼ଟା ଖାଲି ଆଉ। ଅଲମୋଷ୍ଟ ଫୁଲ କାମ ସରିଗଲାଣି। ଆଉ ଟିକେ ଅଛି। ତାପରେ ଆଉ 4ଟା ବେଳକୁ ବାହାରିବା ଠାକୁରଙ୍କୁ ନେଇକି। ସମସ୍ତେ ଆସିଲେ ଏଇଠୁ ବାହାରି ଯିବୁ ମନ୍ଦିରରୁ ଯାଇକି ଗାଁ ପରିକ୍ରମଣ କରିକି ଆସିବ।
DJ Release Exclusive. ଏବେ ସରିଗଲା ଗାଁ ପରିକ୍ରମା। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ କାଲି ସକାଳେ ପୁଣି କାର୍ତ୍ତିକ ପୂର୍ଣ୍ଣିମା, କାଲି ଯିବା ଡଙ୍ଗା ଭସିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।